ମା ରାମଚଣ୍ଡୀ ପୀଠ ଏବେ କାନ୍ଦୁଛି। ମଦ ପିଇ ଚାରିଆଡେ ପକାନ୍ତୁନି, ଗୋଟେ ଜାଗାରେ ରଖନ୍ତୁ। ଗୋଟାଏ ଜାଗାରେ ରଖନ୍ତୁ, ହେଲେ କାହାକୁ କିଏ ଗୋଟେଇବ ବି ଆସି ତାକୁ ସୁବିଧା ହବ ଗୋଟେଇବାକୁ। ତ ଏତିକି ଖାଲି ଦେଖୁଛନ୍ତି, ଚାଲନ୍ତୁ ଆଗକୁ ମୁଁ କେତେ କ'ଣ ଦେଖଉଛି। ମାନେ ଆଣ୍ଟିକ୍ୱେଟ୍ ଦାମିକିଆ ମଦ ପିଉଛନ୍ତି, ମାନେ କେମିତିଆ ଡଷ୍ଟବିନ୍ଟା ହେଇଛି ଏଇଠି ଆଣି ପକେଇଦେବାକୁ ତମ ହାତ ବିନ୍ଧି ପକଉଛି ତମର, ଚାରିଆଡେ ପକେଇକି ଯାଉଛ ଅଭଦ୍ର ଲୋକ। ମା ରାମଚଣ୍ଡୀ ପୀଠ ଆଜି ତାର ସୌନ୍ଦର୍ଯ୍ୟ ହରାଇ ବସିଛି। ନମସ୍କାର ବନ୍ଧୁମାନେ, ତ ଆପଣମାନଙ୍କୁ ମୁଁ ଦେଖାଉଛି, ଏଇଟା ହେଉଛି କ୍ୟାମେରା ଟିକେ ଚାରିଆଡ଼କୁ ଦେଖେଇଦେ। ଏଇଟା ହେଉଛି ଆମର ମା ରାମଚଣ୍ଡୀ ପୀଠ। ଏହି ପବିତ୍ର ପୀଠଟି ଲୁଣା ନଦୀ କୂଳରେ ଅବସ୍ଥିତ, ମାନେ ଲୁଣା ନଦୀ ପଠାରେ ଅବସ୍ଥିତ। ଏଇଟା ମାନେ ଆମର କୂଳ ଗାଁ ଆଉ ଗରାମ ମଝିରେ ଏଇ ଜାଗାଟା ପଡ଼ିବ, ଏଇଠି ଲୁଣା ନଦୀ କୂଳରେ। ତ ମୋର ଏଇ ଜାଗାଟାକୁ ଦେଖେଇବାର ତାତ୍ପର୍ଯ୍ୟ ଏଇଠି ଏହା ହେଉଛି କି ଦେଖନ୍ତୁ, ଏଠି ମାନେ ପ୍ରତିଦିନ ଏଠି ଆଜି ସଂକ୍ରାନ୍ତି ବୋଲି ଏଠି କେହି ଲୋକ ନାହାନ୍ତି, ନହେଲେ ଏଠି ପୁରା ଭିଡ଼ ପୁରା ଜମିଥାନ୍ତା, ମାନେ ଶହ ଶହ ଲୋକ ଏଠି ସବୁ ଭୋଜି ଭାତ କରିଥାନ୍ତେ। ଏଠି ମାନେ ବର୍ତ୍ତମାନ ଆଜି ହେଉଛି ମକର ସଂକ୍ରାନ୍ତି, ସେଥିପାଇଁ ଏଠି ଲୋକ କେହି ନା ଦେଖାଯାଉନାହାନ୍ତି। ଆଉ ମକର ସଂକ୍ରାନ୍ତି ନଥିଲେ ଏଠି ପ୍ରବଳ ଭିଡ଼ ହେଇଥାନ୍ତା। ଏଠି ମାନେ ବଣଭୋଜି କରିବା ପାଇଁ ବୋଧେ ପ୍ରତିଦିନ 200ରୁ 300ଟା ଖଣ୍ଡେ ବଣଭୋଜି ଏଠି ହୁଏ। ସେ ମନ୍ଦିର ସେଠି ଅଛି, ମନ୍ଦିର ସେପଟେ ବି ଆହୁରି ଜାଗା ଅଛି, ସେଠି ବି ଭୋଜି ହେଉଛି। ଆଉ ଦରକାର ପଡ଼ିଲେ ସେ ପଠାରେ ବି ଭୋଜି କରୁଛନ୍ତି। କିନ୍ତୁ ମୋ ଏ ଭିଡ଼ିଓ କରିବାର ତାତ୍ପର୍ଯ୍ୟ ହେଉଛି ଏହା କି ଦେଖନ୍ତୁ, ଏଠି ଭୋଜି ଭାତ ତ କରୁଛନ୍ତି, କାହାକୁ କିଛି ମନା ନାହିଁ, କିଛି ରେଷ୍ଟ୍ରିକ୍ସନ୍ ନାହିଁ। ଦେଖନ୍ତୁ ଭୋଜି ଭାତ କରୁଛନ୍ତି, ମଦ ପିଉଛନ୍ତି, ମଦ ଏଠି ବୋତଲ ଏଠି ପକେଇ ଦେଉଛନ୍ତି। ତ ମଦ ପିଇବାକୁ କାହାକୁ ମନା କରୁନି ମୁଁ, ତମେ ଖୁସିରେ ମାନେ ମଜାମସ୍ତିରେ ମଦ ପିଅ, ଯାହା କରୁଛ କର। କିନ୍ତୁ ମାନେ ବୋତଲ ଗୁଡ଼ାକ ଦେଖନ୍ତୁ, ପୁରା ମାନେ ଯେଉଁଠି ପିଇଲେ ସେଇଠି ଫୋପାଡ଼ି ଦେଇ ପଳେଇଲେ। ଭାଙ୍ଗି ଭୁଙ୍ଗିକି ପଡ଼ୁଛି ସବୁ ବୋତଲ, କାହା ଗୋଡ଼ରେ ଗଳିବ କ'ଣ ଗଳିବ କିଛି ଚିନ୍ତା ନାହିଁ। ମଦ ତ ପିଇଦେଲେ, ନିଶା ହେଇଗଲା, ଫୋପାଡ଼ି ଦେଇ ପଳେଇଲେ। ଆଉ ମଦ ପିଇବାକୁ କାହାକୁ ମନା କରାହେଉନି। ବୋତଲ ଗୁଡ଼ା ଯେଉଁ ଏଣେ ତେଣେ ପକାଉଛ, ତାପରେ ମାନେ ଯେଉଁମାନେ ସବୁ ଅସୁବିଧା ଏଠି, ମାନେ ଦେଖନ୍ତୁ ସେଠି ମଇଁଷି ସବୁ ମାନେ ବନ୍ଧା ହେଉଛନ୍ତି, ସେଠି ମଇଁଷି ଗୁଡ଼ା ରହୁଛି ଆସିକି। ତ ସେମାନେ ଆଉଛନ୍ତି କେତେବେଳେ ଖାଲି ଗୋଡ଼ରେ ବୁଲୁଥିବେ, କାହା ଗୋଡ଼ରେ ଗଳିଯିବ, ସେସବୁ କିଛି ଚିନ୍ତା ନାହିଁ। ତ ଆମେ ଏନେ ଦେଖନ୍ତୁ ଆମ ସାନ ଭାଇ ସଚି, ଏ ଯେଉଁଟା ଫଟୋ ଛାଡ଼ିଥିଲା ଫେସବୁକ୍ରେ, ତାକୁ ଦେଖିକି ଆମେ ଇନ୍ସପାୟାର ହେଇକି ଆକ୍ଚୁଆଲି ଆସିଛୁ ଏଠିକି, ମାନେ ଏଗୁଡ଼ା ସବୁ ସଫା କରିବାକୁ। ତ ଦେଖନ୍ତୁ ମାନେ ଖାଇବା ପ୍ଲେଟ୍ ଜରି ଫରି ତ ଫୋପାଡ଼ି ଦେଉଛନ୍ତି, ସେଠାରେ ଡଷ୍ଟବିନ୍ ହେଇଛି ତା ଦେହରେ ରଖୁନାହାନ୍ତି, ସେଇଟା ଅଲଗା କଥା। ମଦ ବୋତଲ ଗୁଡ଼ା ଦେଖନ୍ତୁ ଚାରିଆଡ଼େ ପଡ଼ିଛି। ତ ଆସ ଗୋଟେଇବା ଆଉ କ'ଣ, ମଦ ସେମାନେ ପିଇବେ। ହଁ ସବୁ ତ ଯୋଉଠି ଯା ଖାଇବା। ସେଠି ଗୋଟା ମୁଁ ଦେଖୁଥିଲି କି ଗୋଟା ରସୁଣ ପେଷ୍ଟ ଆଣିଥିଲା, ଭୋଜି କରିଛି, ତା ଭୋଜି ସରିଯାଇଛି, ଏଠି ରସୁଣ ପେଷ୍ଟ ଥୁଆ ହେଇଛି ପଳେଇଛି। ମାନେ ଏଇଟା ଆଉ କିଏ ଆସିବ ଗୋଟେଇବାକୁ? ଆଉ ନାଇଁ, ଏଇଟା ସେକେଣ୍ଡ ଟାଇମ୍ ଦରକାର ହବ ବୋଲି ରଖା ହେଇଛି ବୋଧେ। ତ ସରିଗଲା ପରେ ତାକୁ ଗୋଟେଇକି ଫୋପାଡ଼ି ଦେବା କଥା ନା। ତ ଚାଲ ମଦ ସେମାନେ ପିଇବେ, ଆମେ ଗୋଟେଇବା। ଆଉ ଆସ ଆସ। ପ୍ରଦୀପ ବାବୁ ବ୍ୟାଗ୍ ଗୋଟା ପାଇଲେ, ତ ଚାଲ ଗୋଟା ଆରମ୍ଭ କର। ଏଇଠୁ ମୁଁ ଆରମ୍ଭ କରୁ, ନିଅ। ତ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଏମିତି ମଦ ପିଇ ଚାରିଆଡ଼େ ପକାନ୍ତୁନି, ଗୋଟେ ଜାଗାରେ ରଖନ୍ତୁ, ଗୋଟାଏ ଜାଗାରେ ରଖନ୍ତୁ, ହେଲେ କାହାକୁ କିଏ ଗୋଟେଇବ ବି ଆସି ତାକୁ ସୁବିଧା ହବ ଗୋଟେଇବାକୁ। ତ ଏତିକି ଖାଲି ଦେଖୁଛନ୍ତି, ଚାଲନ୍ତୁ ଆଗକୁ ମୁଁ କେତେ କ'ଣ ଦେଖାଉଛି। ମାନେ ଭାଙ୍ଗିକି ବି ପଡ଼ିଛି ସେଠି ଚାରିଆଡ଼େ, କାହା ଗୋଡ଼ରେ ଗଳିବ କ'ଣ ଗଳିବ କିଛି ଚିନ୍ତା ନାହିଁ। ନିଜେ ମଦ ପିଇଦେଲେ, ଫୋପାଡ଼ି ଦେଲେ, ଚାଲିଗଲେ। ଏଠି ଗୋଟେ ପଡ଼ିଛି, ଭୟଙ୍କର ମଦ ପିଆ ହେଉଛି। ଆଉ ମାନେ ପ୍ଲେଟ୍ ଗୁଡ଼ାକ ବି ଗୋଟେ ଜାଗାରେ, ମାନେ ଓଡ଼ିଶା ଲୋକ ବା ଯୋଉଠି ଖାଇବେ ସେଇଠି ହଗି ଦେଇଯିବେ। ସୁନା ଥାଳିରେ ଯଦି ଦିଆହବ ଖାଇବାକୁ, କିଏ କହିବେ ନାଇଁ ନାଇଁ ଖାଇଦେବା, ଖାଇସାରିଲା ପରେ ସେଥିରେ ହଗିଦେବା ଟିକେ। ତ ଏଇଭଳିଆ ସବୁ ଚାଲିଛି। ମାନେ ଗ୍ଲାସ୍ ଦେଖ, ଗ୍ଲାସ୍ ଯଦି ଗ୍ଲାସ୍ ଭିତରେ ଗ୍ଲାସ୍ ଆପଣ ଯେତିକି ରଖିଲେ ଫୋପାଡ଼ି ଦେଇ ଗଲେ, ସେ ଗୋଟେ ଜାଗାରେ ହିଁ ରହିବ। ଏଇଟା ଗୋଟେ ଗୋଟେ ପକଉଛନ୍ତି, ସେ ଉଡ଼ିକି ହେଉଛି, ପୁରା ପବନ ଦେଲାକୁ ପ୍ଲେଟ୍ ବି ମାଦଳ ଭଳିଆ ଉଡ଼ୁଛି। ଏଇଟା ଆମେ ଆସିବା, ଆଉ ଦିନେ ଗୋଟେ ଆସିବା, ଏଗୁଡ଼ା ସବୁ ଯାକ ସଫା କରି ଆଉ ଗୋଟେ ଅଲଗା ଟିମ୍ ଗୋଟେ ନେଇକି ଆସିବା। ଆମର ସେଠି ଗୋଟେ ପଡ଼ିଛି। ଆଜି ଖାଲି ଆମର ମିଶନ ହେଉଛି ଗୋଟେ ମଦ ବୋତଲ ଗୁଡ଼ା ଗୋଟା ହେଉଛି। ତ ଆଉ ଦିନେ ଆମେ ଆସିବୁ, ଏଗୁଡ଼ା ସବୁ ଟୋଟାଲି ସଫା କରିକି ଯିବୁ। ତାପରେ ପୁରା ଟୋଟାଲି ସମସ୍ତଙ୍କୁ ରେଷ୍ଟ୍ରିକ୍ସନ୍ ହେବ, କେହି ବାହାରେ ପକେଇବେନି। ଯଦି ପାରିବା ଡଷ୍ଟବିନ୍ ଗୋଟେ ତିଆରି କରିବା, ସେଇଟା ସାଇଜ୍ କରିଦେବା। ସେଟାକୁ ଯେଉଁଟା ଭାଙ୍ଗି ଯାଇଛି ଗୋଟେ ଡଷ୍ଟବିନ୍, ସେ କଡ଼େ ତାକୁ ସାଇଜ୍ କରିଦେଇଯିବା। ଡଷ୍ଟବିନ୍ ଏବେ ତ ସବୁ ସମସ୍ତଙ୍କ ପାଖାପାଖି ହେଇପାରିବନି, ସବୁ ଜାଗାରେ ଯେତିକି ଅଛି ଧର ଏଇ ଗୋଟେ ସାଇଡ୍ କରି ଥୋଇ ଦେଇ ଯାଆନ୍ତୁ,
ମଦ ପିଇଲେ ଗୋଟେ ସାଇଡରେ ପକେଇ ଦେଇ ଯାଆନ୍ତୁ, ଯାହା ବଳେଇଛି ଗୋଟେ ସାଇଡରେ ରଖି ଦେଇ ଯାଆନ୍ତୁ। ଏଇଟା ଡଷ୍ଟବିନ୍ ପକେଇ ଦେଇ ଆସିବା ନା କ'ଣ କହୁଛୁ? ହଁ ଚାଲ। ଛିଣ୍ଡି ଯିବ ନହେଲେ। ଚାଲ ଚାଲ। ଆସ ରହୁନା ଦୁଇଟା ହାତରେ ଗୋଟେ ନିଜେ ଏଠି ପାଖାପାଖି କିଛି ନା ଏଇ ହଁ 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 ନେଇଯିବା ହାତ ଧରି ପଳା, ଖାଲି ଟିକେ କାହିଁ ଯିବା। କୋଉ ଭଙ୍ଗା? ଡଙ୍ଗା ଏଇଥର ପକେଇ ଦେଇ ଆସିଲା ପରେ ଦେଖନ୍ତୁ ତାର ଗୋଟେ ସାନ ଭାଇ ବି ଦେଖନ୍ତୁ ଏଠି ଗୋଟେ କିଏ ମାନେ ଭାଙ୍ଗି ଦେଇ ପଳେଇଛି। ଦେଖନ୍ତୁ ମାନେ ଏତେ ଅଭଦ୍ର ଲୋକ ଏଠି ମାନେ ସମାଜରେ ରହୁଛନ୍ତି, କେମିତି ବଞ୍ଚୁଛନ୍ତି? ମାନେ ଯୋଉ ଜାଗାରେ ଭୋଜି କରୁଛନ୍ତି ସେଇଠି ଆସି ଗରାମ ଲୋକ ବାନ୍ଧୁଛନ୍ତି ମଇଁଷି, ଗୋଟେ କିଏ ରାତିରେ ପଳେଇ ଆସିବ ଦେଖିଲ। କିଛି ନାହିଁ ଗୋଟରେ ଗଳିଯିବ, ତାଙ୍କର କ'ଣ ଯାଉଛି? ଏ ଭାଙ୍ଗିଆ ଲୋକ ଭାଙ୍ଗି ଦେଇ ପଳେଇଲେ ଆଉ କ'ଣ? ଜଣା ପଡୁନି ମାନେ ଦେଖା ଯାଉନି ବି ଏଠି ପଡ଼ିଛି। ମାନେ କେମିତିଆ ଡଷ୍ଟବିନ୍ଟା ହେଇଛି, ଏଇଠି ଆଣି ପକେଇଦେବାକୁ ତମ ହାତ ବିନ୍ଧି ପକଉଛି ତମର। ଚାରିଆଡ଼େ ପକେଇକି ଯାଉଛ, ଅଭଦ୍ର ଲୋକ। ଆସ ଆସ ଆସ, ଖାଲି କ'ଣ ପକଉଛନ୍ତି? ଭାଙ୍ଗି ଦେଇ ପଳାଉଛନ୍ତି ବା। ଏଠି ପଡ଼ିছে ନା? ଏଗୁରା କି କାଚ? ଏ କାଚର ଏଠି କାମ କ'ଣ? ଏ କାଚର କାମ କ'ଣ ଏଠି? ଯାହା ବି ହଉ, ଏଠି ଏ କାଚ ଏଠି କାହିଁ ଆଇଥିଲା, ଏଠି କାହିଁ ପଡ଼ିଛି ମୁଁ କିଛି ବୁଝିପାରୁନି। ଆଗେ ସେଇପଟ ଆଗେ ସଫା କରିଦେବା, ତାକୁ ଦେଖିବା। କୋଉ ଭଳିଆ ଅଭଦ୍ର ଲୋକ, ମାନେ ଗୋଟେ ମାନେ ମାନବିକତା ବୋଲି ଗୋଟେ ଜିନିଷ ଗୋଟେ ଟିକେ ବି ନାହିଁ। ମାନେ କୋଉ ପ୍ରକାର ଭାଙ୍ଗିଛି ଦେଖୁନାହାନ୍ତି ବୋତଲଟାକୁ। ମାନେ ମଦ ପିଇଲେ ତମେ ଗୋଟେ ବିୟର ପିଇଦେଲେ ଏତେ ନିଶା ହେଇଗଲା, ତମେ ଏଠି ବାଡ଼େଇ ଦେଇ ପଳେଇଛ। କାହା ଗୋଡ଼ରେ ଗଳିବ କ'ଣ ହବ? ଶୀତ ଦିନ ବିୟରଟା ବୋଧେ ଆଇସ ଯାଇଥିଲା, ସେଦିନ ଭାଙ୍ଗିକି ବାହାର କରିଛନ୍ତି। ମୁଁ ଗୋଟେ ବାହାରିନି ଆଉ ଭାଙ୍ଗିକି ପିଇଛନ୍ତି ଗୋଟେ ଆଉ। ଭାଙ୍ଗିକି ଆଞ୍ଜୁଳାରେ ପିଅ, କିନ୍ତୁ ବୋତଲଟା ଏଠି ଭାଙ୍ଗିକି ପକେଇକି ଯାଇଛ ଭାଇ। ମାନେ ଯିଏ ବି ବୋତଲ ଭାଙ୍ଗିଛ, ଦେଖ କେତେ ଟିକି ଟିକି କାଚ କରିଛ। ଏଇଟା ଭୋଜି ହେଲା ବେଳେ ଆମେ ଆସି ନଜର ପକେଇବୁ ଟିକେ। ଗୋଟା ଇଏ ଆଣିବାକୁ ପଡ଼ିବ। ତମ ଆଖି ଆଗରେ କିଏ ଗୋଟେ ବୋତଲ ଭାଙ୍ଗ ଦେଇ ଫରିଆ ଖସେଇ ଦିଅନ୍ତୁ। ତମେ ଭାଇ ଦିନେ ଆସୁଛ ଏଠି ଚଳିପାରୁନ, ଏମିତି କରିକି ଯାଉଛ। ଆମେ ସବୁଦିନ ଚଳିବୁ, ଆମେ ପୁଣି ଏଠି କେମିତି କାରବାର ହବୁ? ଏଠି ଦିଟା ଅଛି। କାଚ ସବୁ ପତ୍ର ଭିତରେ ଏଇ ଦେଖ ଏଠି ଦିଟା ଶୋଇଛନ୍ତି, ଏଠି ଦି ଜଣ ଶୋଇଛନ୍ତି। ଦେଖନ୍ତୁ ପତ୍ର ପ୍ଲେଟ୍ ମାନେ କିଛି ଗୋଟା ଗୋଟି ନାହିଁ, ଯୋଉଠି ଯାହା ପଇଲା। ପପୁଲ ତମ ପଛପଟେ ଗୋଟେ ସସ୍ ବୋତଲ, ଏଠି ଗୋଟେ ରକ୍ସଫୋର୍ଡ। ଏଠି ଗୋଟେ ନାଇଁ, ଆଉ ଗୋଟେ ରହିଯାଇଛି। ଦେଖ ତାର ମୁଣ୍ଡ ଭାଙ୍ଗି ଯାଇଛି। ନାଇଁ ଏଇଟା ଛୋଟିଆ ବାଲାଟା ବୋଧେ। ହଁ ଏଇ ଦେଖ ଇଏ ଗୋଟେ ଏଠି ପଡ଼ିଛି। କୋଉ ଟାଇପର ମଦ ଏଇଟା? କ'ଣ ଆଣ୍ଟି କୁଇଟିବେ? ଏଇଟା ପ୍ରେସର ମେଡିସିନଟା। ଖାଲି ପେଟରେ ସକାଳୁ ଗୋଟେ ରାତିରେ ଗୋଟେ ଖାଇବ। ଆଣ୍ଟିକ୍ୱେଟିଭ ବ୍ଲୁ। ଯେଉଁ ସ୍ଥାନ ଆମକୁ ଛୋଟବେଳୁ ଏଠି ତା ଗର୍ଭରେ ଦେଇଛି ଭୋଜି ଭାତ କରିବା ପାଇଁ, ଏନ୍ଜୟ କରିବାକୁ, ସେଇ ସ୍ଥାନକୁ ଯଦି ଆମେ ସଫା ନ କରିବା କେମିତି ହେବ? ଆପଣମାନେ ନିଜେ ଚିନ୍ତା କରନ୍ତୁ। ମାନେ ନେକ୍ସଟ ଟାଇମ୍ ଆସ, ଏ ବୋଟଲ ଗୁଡ଼ାକ ଗୋଟେ ସାଇଡ୍ କରିକି ଯାଅ। ଯିଏ ଯୋଉଠି ପାରୁଛ ଫୋପାଡ଼ନି, ଗୋଟେ ସାଇଡରେ ରଖିକି ଯାଅ। ଭଦ୍ରାମୀରେ କହିଲେ କୋଉ ଶଳାଟି ମାନିବନି। ଆଣ୍ଟା ଦରକାର। ଆମେ ଏଠି ଆସି କରିଥାଏ ଭୋଜି, ଆମେ ଆସି ଦୂରରେ ବସି ଦେଖିବା, ଯିଏ ପକେଇକି ଯିବ ତାଙ୍କୁ ଆସି ବହେ କରିଦିବ, ତାପରେ ଯାଇ ଉଠେଇ ପକେଇବ। ନାଇଁ ଭଙ୍ଗା ବୋତଲଟା ରହିଯାଇଛି। କେଡ଼େ ସୁନ୍ଦର ଜାଗା, ନିଜ ଜାଗା, ନିଜର ବୋଲି ଟିକେ ଭାବ। ତା ଯୋଉଠି ଭୋଜି କରୁଛ ସେଇଠି ତମେ ଏମିତି ଭାଙ୍ଗି ଭୁଙ୍ଗି ଦେଇଗଲେ କେମିତି ହବ? ତମେ ପୁଣି ନିଜ ଘରଟାକୁ ସଫା ସୁତୁରା ରଖୁଛ ନା, ସେଠି ବି ଏମିତି ମଦ ବୋତଲ ଭାଙ୍ଗି ଦେଇ ପକେଇ ଦଉଛ? ଏଇଟା ତମ ଘର, ତମେ ଆସି ଭୋଜି କରୁଛ। ତମେ ଆଜି କଲ, ଆଉ କିଏ ଆସି ତାପରେ ତମେ ଭୋଜି କରିବ, ସିଏ ଆସି ଦେଖିବ ଏଠି ମଦ ବୋତଲ ଭାଙ୍ଗିକି କାଚ ଗୁରା ପଡ଼ିଛି। କ'ଣ ମାନେ ଏ ଜାଗାର ଆଉ କ'ଣ ସୌନ୍ଦର୍ଯ୍ୟ କ'ଣ ରହିବ? ଆଉ ଛାଡ଼। ଏପଟେ ଆଗକୁ ଗଛରେ କୁଟି ଦେଇକି ମିଶା
ଟିକେ ପତର ଲୁଣ ତାଙ୍କର ରଖିଦେଇ ଯାଇଛି। ଏଇ ଏଠି ପତର ଲୁଣ ସେପଟେ କ'ଣ ଥୁଆ ହେଇଥିଲା ଅଦା ରସୁଣ ପେଷ୍ଟ। ଆଚ୍ଛା ନେକ୍ସଟ ଟାଇମ୍ ସେ ଭଲ ପତର ରଖିଛି ତା ଭିତରେ ପୁରେଇ ତାର ଦରକାର ଆସିଲେ ବଳକା ରହିଯାଇଛି କାର ଦରକାର ହେବ। ଠିକ୍ ଅଛି। सी छोटी छोटी पत्थर ଆଣ୍ଟି କୋଇଟି ଦାମିକିଆ ମଦ ପିଉଛନ୍ତି ଫୋପାଡ଼ି ଦେଇ ପଳଉଛି। ଦେଖ ଆ ଭିତରେ ଦେଖା କେତେ ମାନେ କେତେ ବୋତଲ ଆ ଭିତରେ ପଇଲା ଦେଖ ଦେଖନ୍ତୁ ମାନେ ଏତିକ ମଦ ବୋତଲ ବିଛେଡ଼ା ହେଇକି ପଡେ। ତ ଏଇ ଭିଡ଼ିଓଟା ବନେଇବାର ତାତ୍ପର୍ଯ୍ୟ ହେଉଛି କି ଦେଖନ୍ତୁ ଏତିକ ମଦ ବୋତଲ ଯଦି ଏଣେ ତେଣେ ସବୁ ଚାରିଆଡ଼େ ପଡ଼ିବ କେଉଁଠି ଭାଙ୍ଗିବ କାହା ଗୋଡ଼ରେ ଗଳିବ କିଛି ଠିକ୍ ଠିକଣା ନାହିଁ। ଭାଙ୍ଗି ଦେଇ ମାନେ ମାନେ ଭାଙ୍ଗିବ କ'ଣ ଭାଙ୍ଗିଛି ଅଲରେଡ଼ି ଭାଙ୍ଗିକି ପଡ଼ିଛି କାହା ଗୋଡ଼ରେ ବି ଗଳିଥିବ। ଏପଟ ସାଇଡ୍ ଅଛି ନା ଏପଟ ସାଇଡ୍। ତ ମୁଁ ସମସ୍ତଙ୍କୁ କହିବି କି ଏଠି ଯେଉଁମାନେ ଭୋଜି କରୁଛନ୍ତି କି ଓଡ଼ିଶାର କି ଇଣ୍ଡିଆର ଯେଉଁ ଜାଗାରେ ଆପଣମାନେ ଭୋଜି କରୁଛନ୍ତି ପରିବେଶକୁ ଟିକେ ସଫା ରଖନ୍ତୁ। ଏମିତି ଆବର୍ଜନା କଲେ ତ କେମିତି ଚଳିବ ତୁମେ ସମାଜରେ କେମିତି ଚଳିବ? ନିଜ ଘରେ ତୁମେ ପୁଣି ତୁମ ଖଟ ତୁମ ରୁମ୍ ସବୁ ସଫା କରୁଥିବ ନା ନାହିଁ ନା ଏଇଭଳିଆ ଏମିତି ଆବର୍ଜନା କରି ଛାଡ଼ିକି ପଳାଉଥିବ। ତ ସଚେତନ ହୁଅନ୍ତୁ। ତ ସଚେତନ ହେଲେ ନିଜ ରାଜ୍ୟର ଉନ୍ନତି ହେବ ନିଜ ଦେଶର ଉନ୍ନତି ହେବ। ତ ହେଇ ଦେଖନ୍ତୁ ସେ ବାଲିରେ ବି ଦେଖନ୍ତୁ କେତେ ଲୋକ ସେଠି ମଦ ପିଇ ବାଲିରେ ନଈ ବାଲିରେ ସବୁ ପକେଇଛନ୍ତି। ବାଲିରେ ପୋତି ହେଇଯିବ ପୋତି ହେଇକି ସେ କେତେବେଳେ ବାହାରିବ ସେ ଭାଙ୍ଗିକି କାଗଡ଼ରେ ଗଳିବ। ଆପଣ ଟିକେ ସଚେତନ ହୁଅନ୍ତୁ। ତ ଆମେ ସବୁଯାକ ବୋତଲ ସବୁଆଡ଼େ ଗୋଟେଇ ପାରିବୁନି ନା। ତ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସଚେତନ କରିବା ପାଇଁ ଏ ଭିଡ଼ିଓଟି କରାହେଉଛି। ତ ଆପଣମାନେ ସଚେତନ ହୁଅନ୍ତୁ। ଦେଖନ୍ତୁ ଦେଖନ୍ତୁ ଏଇଠି ପକାଉଛନ୍ତି ଦେଖନ୍ତୁ ଏଇଠି ପେପର ପ୍ଲେଟ୍ ସବୁ ପକାଉଛନ୍ତି ଡଷ୍ଟବିନ୍ଟା ଏଇଠୁ ଏଇ ଦେଖନ୍ତୁ ଏଇଠି ଡଷ୍ଟବିନ୍ଟା ଏଇଠି ସେ ଯାଏଁ ଯାଇପାରୁନି ଆଗ ହାତ ଛିଣ୍ଡି ଯାଉଛି ଏଇଠି ସବୁ ପକାଇ ଦେଉଛନ୍ତି। କ'ଣ କରାହେବ କୁହନ୍ତୁ? ତ ଆପଣମାନେ ନିଜେ ସଚେତନ ହୁଅନ୍ତୁ। ଆଉ କିଛି ମାନେ ମୋ ପାଖରେ ଆଉ କିଛି ଭାଷା ନାହିଁ କହିବାକୁ। ନିଜେ ସଚେତନ ହେଲେ ସବୁ ଜିନିଷ ଠିକ୍ଠାକ୍ ହେବ। ତ ଧନ୍ୟବାଦ ସାନ ଭାଇମାନେ ସବୁ ହେଲ୍ପ କଲେ ଆସି। ତ ଆଗକୁ ବି ଆହୁରି କାମ କରାହେବ ଏଠି। ତ ଆଉ ଅଧିକା ପିଲା ଆସିଲେ ଏଗୁଡ଼ା ସବୁ ସଫା କାମ ହେବ। ଆଜି ତ ସମ୍ଭବ ନୁହଁ ସାଡ଼େ କାମ ବହୁତ ଅଛି। ତ ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା ଆପଣମାନେ କମେଣ୍ଟରେ କୁହନ୍ତୁ। ଆଉ ଭଲ ଲାଗିଥିଲେ ଲାଇକ୍ ସେୟାର କମେଣ୍ଟ କରିବେ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ତ ଭାଇ ଭଉଣୀମାନେ ଆପଣମାନଙ୍କୁ ମାନେ ହାତ ଯୋଡ଼ି ଗୋଡ଼ ଧଡ଼ି ଅନୁରୋଧ କରୁଛି ଆପଣମାନେ ଟିକେ ପରିବେଶକୁ ସୁରକ୍ଷା ମାନେ ପରିବେଶକୁ ଟିକେ ସଫାସୁତୁରା ରଖନ୍ତୁ। ଜାଗାଟା ଟିକେ ନିଟ୍ ଆଣ୍ଡ କ୍ଲିନ୍ ରଖନ୍ତୁ। ଆମକୁ ଭଲ ଲାଗିବ ଆମେ ନିଜେ ଏଠି କାରବାର ହେଉଛେ। ତ ଆଉ କ'ଣ କହିବି ଆଉ ଆପଣମାନେ ଯଦି ନ ବଦଳିବେ ଭିଡ଼ିଓ ଦେଖି ସାରିଲା ପରେ ବି ମୁଁ ଆଉ କିଛି କରିପାରିବିନି। ତ ସମ୍ଭବ ତ ନୁହଁ ଯେ ଜଣେ ଆସିକି ସବୁ ସଫା କରିଦେବ କି ଦୁଇ ଚାରି ଜଣ ଆସି ସବୁ ସଫା କରିଦେବେ। ଡେଲି ଏଠି ଭୋଜି ହେଉଛି ଡେଲି ହେଉଛି। ଆପଣମାନେ ନିଜ ଜିନିଷ ନିଜେ ସଫା କରନ୍ତୁ ଆଉ ପରିବେଶଟାକୁ ସଫାସୁତୁରା ରଖନ୍ତୁ। ଜୟ ଜଗନ୍ନାଥ।